ସୁ ସୁ ହୋଇ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। କୋକୁଆ ଭୟରେ ସମୁଦ୍ରକୂଳିଆ ଲୋକେ, ଯେଉଁ ସମୁଦ୍ର ଦିନେ ମତ୍ସ୍ୟଜୀବୀଙ୍କ ପାଇଁ ସବୁକିଛି ଥିଲା, ଆଜି ସେଇ ସମୁଦ୍ର ଭଗାରି ସାଜିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏସବୁ ଦୃଶ୍ୟ ହେଉଛି ଗଞ୍ଜାମ ପଡ଼ମପେଟା ଆର୍ଯ୍ୟପଲ୍ଲୀ ରମେୟାପାଟଣାର ଦୃଶ୍ୟ। କେହି କିଛି ଭାବିବା ପୂର୍ବରୁ ସମୁଦ୍ର ଭିତରେ ଗୋଟିଏ ପରେ ଗୋଟିଏ ମିଶିଯାଉଛି ସମୁଦ୍ରକୂଳିଆଙ୍କ ସ୍ୱପ୍ନର ଘର। ବିଶେଷ କରି ଗଞ୍ଜାମ ବ୍ଲକର ପଡ଼ମପେଟା ଗାଁ ଏବେ ବିଶ୍ୱ ମାନଚିତ୍ରରୁ ଲୋପ ହେବାକୁ ବସିଛି। ଦିନ ଥିଲା ଏହି ଗ୍ରାମରେ 200ରୁ ଉର୍ଦ୍ଧ ପରିବାର ବସବାସ କରୁଥିଲେ। ସମୁଦ୍ରରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାହି ଯେମିତି ସମୁଦ୍ର ଗର୍ଭରେ ଲୀନ ହେଲା ଗାଁ ଛାଡ଼ି ଚାଲିଗଲେ ସମସ୍ତ ପରିବାର। ଏବେ ବି ନିଜ ଜନ୍ମ ମାଟିକୁ ଜାବୁଡ଼ି ଧରି ଭୟରେ ଜୀବନ କାଟୁଛନ୍ତି 10 ପରିବାର। ପଡ଼ମପେଟା ତ କେବେ ନା କେବେ ଲୀନ ହେବ, ହେଲେ ନିକଟରେ ଥିବା କଣ୍ଟିଆଗଡ଼ ଏବଂ ଆଖପାଖ ଲୋକଙ୍କ ଏବେ ନିଦ ହଜାଇ ଦେଇଛି ଏହି ଅଶାନ୍ତ ସମୁଦ୍ର। ଯଦି ସରକାର ଏବେଠାରୁ ଦୃଷ୍ଟି ନ ଦିଅନ୍ତି, ତାହେଲେ ଅନେକ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ବାରମ୍ବାର ଉଚ୍ଚପଦସ୍ଥ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏଠାରେ କୌଣସି ଲୋକଙ୍କର ଦେଖା ମିଳୁନି କି ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ନାହିଁ। ଆପଣମାନେ ଜାଣିଥିବେ ସରକାରଙ୍କର ଯେଉଁ ODRP ଯୋଜନା ମାଧ୍ୟମରେ ଏଠାରେ ରହୁଥିବା ଲୋକମାନଙ୍କୁ ବିସ୍ଥାପିତ କରାଯାଇଥିଲା, ତା ବାଦେ ମଧ୍ୟ କିଛି ଲୋକ ଏଠାରେ ରହିଯାଇଥିଲେ। ବର୍ତ୍ତମାନ ସେମାନଙ୍କର ଯେଉଁ ଏଠି 10ଟା ଘର ବାସ କରୁଥିଲେ, ସେମାନଙ୍କ ଘର ମଧ୍ୟ ସମୁଦ୍ର ମଧ୍ୟରେ ଲୀନ ହୋଇସାରିଲାଣି। ସମୁଦ୍ର କଳିଲା ଆଉ ଘର ପଳାଇଲା, ହଁ ବାଇସ୍କିରେ ପଳାଇଲା। ସେ କବାଟ ଦୁଆର ବଣ୍ଡ ଆମ ବଙ୍ଗିରେ ଆସିଲ, ଆଉ ଜାଗା ନାହିଁ, କେଉଁଠି ଜାଲ ଜାଲ ଲଗାଇବୁ ଜାଗା ନାହିଁ। ସେ ଜାଲ ଉପରକୁ ବହିଲୁ, ଆଉ ଗୋଟେ ଗାଁର ଅଛି ସେ ଜାଗାକୁ ପଳାଇଲୁ। କେଉଁଠୁ 30 ହବ 30 ଗଡ଼ ପଳାଇଛି। ପୁରୁଣା ପଡ଼ମପେଟା ଗାଁ ଥିଲା, ସେଠି ଲୋକମାନେ ବସବାସ କରୁଥିଲେ। ସେ ଆସ୍ତେ ଆସ୍ତେ ସେ ସମୁଦ୍ର ଖାଇ ଖାଇକି ପୁରା ବହୁତ ପୁରା ଗାଁ ପର୍ଯ୍ୟନ୍ତ ପଳେଇଲା। ଯେମିତି ସେମାନେ ଉଠିକରି ଆଉଥରେ ନୂଆ ପଡ଼ମପେଟା ଏଠି ଗୋଟେ ଆସି ଏଠି କରିଛନ୍ତି, ଏଠି ରହିଛନ୍ତି ସେମାନେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ କିଛି ମାନେ ସାହାଯ୍ୟ ସହାନୁଭୂତି କିଛି ନାହିଁ। ମତ୍ସ୍ୟଜୀବୀ ଲୋକ ଆଉ ଏମାନେ ଆସିକିରି ନିଜେ ଜାଗା କିଣିକିରି କଷ୍ଟ ପଡ଼ିକିରି ଘରଦ୍ୱାର କରିକି ରହୁଛନ୍ତି। ଆଉ ମୁଁ ଯେଉଁଠି ଅଛି, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପଡ଼ମପେଟା ଗାଁ। ଦିନ ଥିଲା ଏଠି ଲୋକଙ୍କର କୋଳାହଳ ଲାଗି ରହୁଥିଲା, ବାଣିଜ୍ୟ ବ୍ୟବସାୟ ମଧ୍ୟ ହେଉଥିଲା। ହେଲେ କାଳକ୍ରମେ ଏଠି ଅଧିକାଂଶରୁ ଅଧିକାଂଶ ଘର ସମୁଦ୍ର ଭିତରେ ଲୀନ ହୋଇଗଲା। ଏବେ ଘର ଅଛି ସତ, କିନ୍ତୁ ପ୍ରତ୍ୟେକଟି ଘରେ ତାଲା ଝୁଲୁଛି, କାହିଁକିନା ଏମାନଙ୍କୁ ରହିଛି ସମୁଦ୍ର ଡର। ଖାଲି ପଡ଼ମପେଟା ନୁହେଁ, ରାମାୟପାଟଣା ଗାଁରେ ପ୍ରାୟ 90ରୁ ଉର୍ଦ୍ଧ ଘର ଏବେ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଗତ 2012 ପରଠାରୁ ଆଜି ପର୍ଯ୍ୟନ୍ତ ରାମାୟପାଟଣା ଗ୍ରାମବାସୀଙ୍କ ନିମନ୍ତେ ସମୁଦ୍ର ବୈରି ସାଜିଛି। ଗୋଟିଏ ପରେ ଗୋଟିଏ ଘର ଭୁଶୁଡ଼ି ପଡ଼ିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ସମୁଦ୍ର ପାଣିରେ ଭାସି ପଳାଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାମାୟପାଟଣା ବାସିନ୍ଦା। ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଲାଣି ଯେ ପ୍ରତି ଘରର ଜଣେ ବ୍ୟକ୍ତି ରାତିରେ ଅନିଦ୍ରା ହୋଇ ସମୁଦ୍ରକୁ ଚାହିଁ ରହିଥାନ୍ତି, କାଳେ ସମୁଦ୍ର ଆସିବ ଆଉ ତାଙ୍କ ଘରକୁ ଭସାଇ ନେଇଯିବା ଭୟରେ। ଏତେ ଭୟ ରହିଥିଲେ ସୁଦ୍ଧା ନିଜର ଜୀବିକାକୁ ବଞ୍ଚାଇ ରଖିବା ପାଇଁ ସେମିତି ସମୁଦ୍ର କୂଳରେ ଜୀବନକୁ ବାଜି ଲଗାଇ ଦୀର୍ଘ ବର୍ଷ ହେଲା ରହିଆସୁଛନ୍ତି ରାମାୟପାଟଣା ବାସିନ୍ଦା। ସେପଟେ ଆର୍ଯ୍ୟପଲ୍ଲୀ ଗାଁର ଭବିଷ୍ୟତ କ'ଣ ହେବାକୁ ଯାଉଛି ତାହା ଜଳଜଳ କରି ଦେଖାଯାଉଛି, ଯାହାର ଉଦାହରଣ ହେଉଛି ଏହି ସାମୁଦ୍ରିକ ଥାନା। ଦିନ ଥିଲା ସମୁଦ୍ରଠୁ 1 କିଲୋମିଟର ଦୂରରେ ଥିଲା, ଆଉ ଏବେ ମାତ୍ର 20 କିଲୋମିଟର ଦୂରରେ ଅଛି। ଆଉ ଏଥିରୁ ଅନୁମାନ କରାଯାଇପାରିବ ଯେ ସମୁଦ୍ର କେଡ଼େ ଭୟଙ୍କର ହେଉଛି, ଆଉ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ପରିବେଶବିତ୍। ଆମର ଏ ଅଞ୍ଚଳରେ ତ ଗୋଟେ 1.5 କିଲୋମିଟର ଦୂରରେ ଥିଲା, ଏବେ ଗାଁ ମୁହାଁ ହେଇ 3-4 ସାହି ପାଣିରେ ଲୀନ ହେଲାଣି। କୌଣସି ଅଧିକାରୀମାନଙ୍କର ଏଇଠି ନଜର ନାହିଁ। ଆମର ODRP ଘର ସେମାନଙ୍କୁ ଦେଇକିରି ଯେଉଁ ଜାଗା ରଖିଛନ୍ତି ସେପଟେ ମଧ୍ୟ ପାଣି ଯିବାର ସମ୍ଭାବନା ରହିଛି। ଆ ଉପରେ ଯଦି ଆଗକୁ କିଛି ପଦକ୍ଷେପ ନେବେ ତାହେଲେ ଗାଁ ଭିତରେ ପାଣି ପଶିବାର ସମ୍ଭାବନା ରହିଛି। ଯେମିତିକି ପୋଡ଼ମପେଟାରେ ଅବକ୍ଷୟ ହେଲା, ସେମାନଙ୍କୁ ନେଇକି ଗୋଟେ ଜାଗାରେ ବି ସେମାନଙ୍କୁ ଆଉ ଥରେ ପୁନଃବସତି ସେମାନଙ୍କ ପାଇଁ କରାଗଲା। ସେମିତି ରାମାୟପାଟଣା ସେଠି ODRP ଘର ଦେଇଛନ୍ତି, ଏମିତି ଜାଗାରେ ଘର ଦେଇଛନ୍ତି, ସେମାନେ ନା ଗାଁରେ ରହିପାରୁଛନ୍ତି ନା ସେଠିକି ଯାଇପାରୁଛନ୍ତି, ସେ ପ୍ରକାର ଅବସ୍ଥା ହେଲା। ତେଣୁ ଏ ଅବକ୍ଷୟ ତ ଚାଲିବ, କାହିଁକି ନା
ଆମର ଏଠି ଯେଉଁ ପୋର୍ଟ ଅଛି, ପୋର୍ଟର ମଧ୍ୟ ପ୍ରଭାବ ପଡ଼ୁଛି ଆମର ଆର୍ଯ୍ୟପଲ୍ଲୀ ଉପରେ। ଆର୍ଯ୍ୟପଲ୍ଲୀ ଆଗରୁ ଅବକ୍ଷୟ ହେଉନଥିଲା, ରାମିଆପାଟଣା ହେଉଥିଲା ବା ପୋଡ଼ମ୍ପେଟା ହେଉଥିଲା, କିନ୍ତୁ ଯେବେଠୁ ଆମର ପୋର୍ଟ ଏକ୍ସପାନ୍ସନ୍ ହେଲା ସେବେଠୁ ଆର୍ଯ୍ୟପଲ୍ଲୀ ମଧ୍ୟ ଅବକ୍ଷୟ ଆରମ୍ଭ ହେଲା। କେବେ ପଡ଼ିବ ସରକାରଙ୍କ ନଜର ଆଉ କେବେ ଭାଙ୍ଗିବ ଏମାନଙ୍କ ପାଇଁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା? ତେବେ ବେଳ ଥାଉ ଥାଉ ଯଦି ବାଳନ ବଞ୍ଚାଏ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନିଆଯାଏ, ତେବେ ଗଞ୍ଜାମ ଜିଲ୍ଲାର ଅନେକ ସମୁଦ୍ରକୂଳିଆ ଗାଁ ଏବେ ସମୁଦ୍ର ଭିତରେ ଲୀନ ହୋଇଯିବା ଥୟ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।